କହିପାରୁନଥିଲେ କି ସେ ତାଙ୍କୁ ତାଙ୍କ ମନ ପ୍ରାଣ ଠାରୁ ବି ଅଧିକ ଭଲ ପାଆନ୍ତି। ଥରେ ସାହସ କରି ରାଜକୁମାରୀକୁ ଯାଇକି କହିଲେ, ହେ ରାଜକୁମାରୀ, ମୁଁ ତମକୁ ମୋ ମନ ପ୍ରାଣ ଠାରୁ ବି ଅଧିକ ଭଲ ପାଏ। ତାପରେ ରାଜକୁମାରୀ ତାଙ୍କୁ କହିଲେ, ହଁ, ତମେ ଗୋଟେ ସାମାନ୍ୟ ସୈନିକ ହେଇ ତମର ସାହସ କେମିତି ହେଲା ମତେ ଏଇ କଥା କହିବାକୁ? ସାଧାରଣ ସୈନିକଟେ ହେଇ ତମେ ମୋ ପାଇଁ କଣ କରିପାରିବ? ସେ କହିଲେ, ଧନ ଜନ କିଛି, ରାଜ୍ୟ କିଛି ବି ଦେଇପାରିବିନି, ମୁଁ ଆପଣଙ୍କୁ ମୋ ଭଲ ପାଇବା ଛଡା ଆଉ କିଛି ବି ପ୍ରମାଣ କରିପାରିବିନି। ତ ରାଜକୁମାରୀ କହିଲେ କି ତମେ ତମ ଭଲ ପାଇବା କେମିତି ପ୍ରମାଣ କରିବ? ସେ କହିଲେ, ମୁଁ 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 ଆପଣଙ୍କ ଘର ସାମ୍ନାରେ ନ ଖାଇ ନ ପିଇ ଆପଣଙ୍କର ଅପେକ୍ଷା କରିବି, ଆଉ ଯୋଉ ପର୍ଯ୍ୟନ୍ତ ଆପଣଙ୍କର ମନ ତରଳିନି, ମାନେ ମୋ ପ୍ରେମକୁ ସ୍ୱୀକାର କରିନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ଜଗି ରହିଥିବି। ସୈନିକ ରାଜକୁମାରୀଙ୍କ ଘର ଆଗରେ ଅପେକ୍ଷା କଲେ। ମାସେ ମାସେ ବିତିଗଲା। ବର୍ଷା, ଖରା, ଶୀତ।